नुआ चौरा भी बना ही सारी बढ़िया बन नुआ चौरा शिलगुड़ा रंगोली पड़ जाइए सावित्री अमावास्या जिनस सब यहाँ गोटे बनाई नुआ मणे बनई गोटे क्राफ्ट चैनल अच्छी बनवार वीडियो पूरा प्रोसेस से अपलोड हम हेलो इधर आ क्या बोलोगे कुछ तो बोलो। आज काकू भाई आए हैं, निधि दीदी आए हैं। हाँ और मैं आज मस्ती करूंगा, आज पूजा होगा। हाँ आज क्या पूजा है पता है? आज सावित्री अमावस्या। कौन? सावित्री अमावस्या। अमस्ता अमावस्या। एदा मु खेलना ना कोडा हां एदा मामा सोचे कि रखी जाने। हां और एदा पाइनएप्पल एडा के खाइबो? मु खाइबी एदा। हां कौन एडा ठाकुर लगा हो? ठाकुर मुँह बना ये तो ठाकुर मुँह बना हो शिलगुड़ा ठाकुर मुँह बना नुआ चौरा देखीद बड़ी ओसा बड़ी बही मैं रेडी बसचंदी। अभी पूजा स्टार्ट हो चुका है। श्री कृष्ण को पचारे कृष्ण नारी मान पापा नुहा पापा तुम बना वीडियो पापा पापा वीडियो बनाना बनन दो विकी निधि के साथ पड़ेगी तू छिड़ाई बना छिड़ाई
तब तो वीडियो शुरू हो गया से चुप करी धीरे बसिकी शुणे କେଉଁ ପ୍ରକାର ନାରୀମାନେ ଭାଗ୍ୟବତୀ ଓ ବିଧବା ନୁହନ୍ତି ଓ ଜଣେ ସୁଖୀ ହୁଅନ୍ତି। ଦୟାକରି ଆମ୍ଭ ଆଗରେ ପ୍ରକାଶ କରନ୍ତୁ। ଯୁଧିଷ୍ଠିରଙ୍କ ବାକ୍ୟ ଶୁଣି ଶ୍ରୀକୃଷ୍ଣ କହିଲେ, ହେ ରାଜନ୍, ତୁମେ ଯାହା ପଚାରିଲ ତାହା ମୁଁ ଏବେ କହୁଅଛି ଶୁଣ। ସ୍ତ୍ରୀମାନେ ନାନାଦି ବ୍ରତ ପାଳନ୍ତି। ତହିଁ ମଧ୍ୟ ପ୍ରଧାନ ବ୍ରତ ସାବିତ୍ରୀ ବ୍ରତ ନାମରେ ଥିବା କଥିତ। ସେ ବ୍ରତ କଲେ ପତି ପୁତ୍ର ଧନ ଓ ଧାନ୍ୟ ଲାଭ ହେବା ଅତି ଆନନ୍ଦରେ ସମୟ ଅତିବାହିତ କରିବା। ଏହା ଶୁଣି ଧର୍ମଦେବ ଯୁଧିଷ୍ଠିର ପଚାରିଲେ, ହେ ଗୋପୀନାଥ, ସେ ବ୍ରତ କେଉଁମାନେ କରି ବିଫଳ ପାଇଛନ୍ତି, ଏହା ମୋ ଅଗ୍ରତେ କୁହନ୍ତୁ। ଏହା ଶୁଣି ଶ୍ରୀକୃଷ୍ଣ ଅତି ମଧୁର କଣ୍ଠରେ କହୁଛନ୍ତି, ହେ ଧର୍ମଶୀଳ ଶୁଣନ୍ତୁ। ଅଶ୍ୱପତି ନାମରେ ଜଣେ ରାଜା ଥିଲେ। ସେ ଅବନୀମଣ୍ଡଳରେ ଦୟାଶୀଳ, ଧର୍ମପରାୟଣ, ପ୍ରଜାପାଳନ ଓ ନାନା ଗୁଣରେ ସୁଖ୍ୟାତି ଅର୍ଜନ କରିଥିଲେ। କୁବେର ଭଣ୍ଡାର ପରି ତାଙ୍କ ଭଣ୍ଡାର ପରିପୂର୍ଣ୍ଣ ଥାଏ। କେବଳ ତାଙ୍କର ପୁତ୍ର ନଥିବାରୁ ସେ ରାଜାଙ୍କ ନିକଟକୁ ଗମନ କଲେ। ସେ ରାଜା ଋଷିଙ୍କୁ ଦେଖି ଷଷ୍ଠାଙ୍ଗ ଭୂମିଷ୍ଠ ପ୍ରଣିପାତ ହୋଇ ପଦଧୃତ କଲେ। ସେ ରାଜାଙ୍କର ଭକ୍ତିଭାବ ଦେଖି ଋଷି ମହାସନ୍ତୁଷ୍ଟ ହେଲେ। ଦେବବଳରେ ରାଜାଙ୍କର ମନର ଦୁଃଖକୁ ଜାଣି କହିଲେ, ହେ ରାଜନ୍, ତୁମ୍ଭେ ଏତେ ବିରସ ମନ କାହିଁକି ଅଛ? ଏହା ଶୁଣି ରାଜା କହିଲେ, ହେ ମୁନିବର, ଧନ ମାନ ପ୍ରଜା ସୁଖରେ ରହି ମଧ୍ୟ ଏକ ପୁତ୍ର ନଥିବାରୁ ମନରେ ଶାନ୍ତି ନାହିଁ। ଋଷି କହିଲେ, ହେ ରାଜନ୍, ଆମ୍ଭେ ଗୋଟେ ମନ୍ତ୍ର କହିବୁ। ସେ ମନ୍ତ୍ରକୁ ଭକ୍ତିରେ ଜପ କରିଲେ ତାହା ଫଳରେ ଗୋଟେ କନ୍ୟା ହେବ। ସେ କନ୍ୟା ତୁମର 3 ଗୁଣ ଉଦ୍ଧାର କରିବ ଏବଂ ମହିତଳ ଯଶ ରହିବା। ତୁମ୍ଭେ ଏହି କଥା କର। ମୁନିବର ରାଜାଙ୍କୁ ମନ୍ତ୍ରଟି କହି ଚାଲିଗଲେ। ସେହିଦିନଠାରୁ ଅଶ୍ୱପତି ରାଜା ନିୟମରେ ମନ୍ତ୍ର ଜପନ୍ତି। କେତେଦିନ ଉତ୍ତାରେ ସେହି ମନ୍ତ୍ର ପ୍ରଭାବରେ ଏକ ଦୁହିତା ଶୁଭ ଲଗ୍ନରେ ଜନ୍ମ ନେଲା। ସେହି ଦୁହିତା ମନ୍ତ୍ର ମାନଙ୍କର ସେବା କରନ୍ତି। ଋଷିମାନଙ୍କର ସାବିତ୍ରୀଙ୍କ ସେବା ଦେଖି କଲ୍ୟାଣ କରନ୍ତି। ସାବିତ୍ରୀ ଦିନକରେ ସଖୀମାନ ଧରି ବନ ବିହାର କରୁଥିଲେ। ଏହି ସମୟରେ ଋଷିମାନଙ୍କ ସହିତ ଏକ ସୁନ୍ଦର ପୁରୁଷକୁ ଦେଖିଲେ। ସେ ପୁରୁଷକୁ ଦେଖି ମୋହିତ ହୋଇ ନୟନର ପଲକ ପକାଇ ପାରିଲେ ନାହିଁ। ସାବିତ୍ରୀ ଋଷିଙ୍କୁ ପୁଚ୍ଛା କଲେ, ଯୁବକ କାହାର ସୁତ ମୋତେ କୁହନ୍ତୁ। ଏହା ଶୁଣି ମୁନି କହିଲେ, ଅବନ୍ତୀ ନଗରର ଦ୍ୟୁମତ ସେନ ବୋଲି ଏକ ରାଜା ଥିଲେ। ତାଙ୍କର ସୁତ ସହିତ ସୁକୁଟୁମ୍ବ ଧରି ଏହି ବନରେ ବାସ କରୁଛନ୍ତି। ତାଙ୍କର ନାମ ସତ୍ୟବାନ ଓ ଦ୍ୱିତୀୟ ନାମ ଚିତ୍ରସେନ। ଏହି ଚିତ୍ରସେନ ବିମତସେନଙ୍କର એકમાત્ર ପୁତ୍ର ମୁନି ମୁକ। ଏହା ଶୁଣି ମନେ ମନେ ସାବିତ୍ରୀ ଭାବିଲେ, ଏହି ଚିତ୍ରସେନକୁ ମୁଁ ପତି ରୂପେ ବଳିବି। ଏହା ଭାବି ଗୃହକୁ ସମସ୍ତେ ଚଳିଗଲେ। ସାବିତ୍ରୀ ମାତାଙ୍କୁ ସକଳ ବିଷୟ କହିଲେ। ରାଣୀ କନ୍ୟାର କହିବା କଥାକୁ ଯାଇ ରାଜାଙ୍କୁ କହିଲେ। ରାଜା କହିଲେ, ସେ କାହାର ପୁତ୍ର, କିପରି ତାକୁ ଦୁହିତ ଦାନ ଦେବା। ଏହିପରି କଥାବାର୍ତ୍ତା ସମୟରେ ନାରଦ ମୁନି ପଦଧୃତ କରି ଦିବ୍ୟ ଆସନରେ ବସାଇଲେ। ଏମନ୍ତ ସମୟରେ ସେହି ସ୍ଥାନରେ ଦୁହିତା ସାବିତ୍ରୀ ଯାଇ ପ୍ରବେଶ ହେଲେ। ଶାଶୁ ଶ୍ୱଶୁରଙ୍କୁ ନମସ୍କାର କଲେ। ରାଜା ଓ ରାଣୀ ଶୁଭ ଆଶୀର୍ବାଦ ଦେଲେ। ପ୍ରତିଦିନ ସାବିତ୍ରୀ ଶାଶୁ ଶ୍ୱଶୁରଙ୍କ ଯଥାଭକ୍ତି ପୂଜା କରୁଥାନ୍ତି। ଦେବତା ବ୍ରାହ୍ମଣଙ୍କ ଭକ୍ତି କରି ପୂଜା କରୁଥାନ୍ତି। ଏହିପରି କେତେ ଦିନ ଗଲା। ନାରଦ ମୁନିଙ୍କ କଥାକୁ ସାବିତ୍ରୀ ସବୁବେଳେ ଭାବି ଚାଲିଥାନ୍ତି। ରାଜା, ରାଣୀ କିମ୍ବା ସତ୍ୟବାନ କେହି ଏକଥା ଜାଣିନାହାନ୍ତି। ସାବିତ୍ରୀଙ୍କ ସ୍ୱଭାବ ଦେଖି ଶାଶୁ ଶ୍ୱଶୁର ଅତ୍ୟନ୍ତ ଆନନ୍ଦ ଲାଗୁଥାନ୍ତି। ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନରେ ସତ୍ୟବାନଙ୍କ ଆୟୁଷ ଶେଷ ହେବା କଥା ସାବିତ୍ରୀ ମନେ ରଖିଥାନ୍ତି। କ୍ରମେ ସତ୍ୟବାନଙ୍କ ଆୟୁ ଶେଷ ନିକଟ ହେଲା। ରାତି ପାଇଲେ ଜ୍ୟେଷ୍ଠ ମାସ ଅମାବାସ୍ୟା ହେବ। ଏକଥା ସାବିତ୍ରୀ ଜାଣି ଲକ୍ଷ୍ମୀନାରାୟଣଙ୍କ ପୂଜା ନିମନ୍ତେ ଉପବାସ କଲେ ଓ ଲକ୍ଷ୍ମୀନାରାୟଣଙ୍କ ସ୍ତୋତ୍ର ମନପାଠ କଲେ। ଆମ୍ବ, କଦଳୀ, ନଡ଼ିଆ, ତାଳ, ଖଜୁରୀ କୋଳି ନାନା ଦ୍ରବ୍ୟମାନ ପୂଜା କଲେ। ବ୍ରାହ୍ମଣ ଭୋଜନ କରାଇଲେ। ସାବିତ୍ରୀ ଶାଶୁ ଶ୍ୱଶୁର ଓ ସ୍ୱାମୀଙ୍କୁ ଡାକି ଭୋଜନ ସାମଗ୍ରୀ ବାଢ଼ିଲେ। ଭୋଜନାନ୍ତେ ଶାଶୁ ଶ୍ୱଶୁର କହିଲେ, ବଧୂ, ତୁମେ ବର୍ତ୍ତମାନ ଭୁଞ୍ଜି ବସା। ସାବିତ୍ରୀ କହିଲେ, ମୁଁ ବ୍ରତ ପାଳିଛି, ଆଜି ଦିନ ଶେଷରେ ଭୁଞ୍ଜିବି। ଏପରି କହି ତାଙ୍କୁ ପ୍ରବୋଧ କଲେ। କ୍ରମେ 3 ପ୍ରହର ବେଳ ହେଲା। ସତ୍ୟବାନ କହିଲେ, ପିତା, କାଠ, ଫୁଲ ଫଳ ନାହିଁ, ମୁଁ ଯାଉଛି ଖୋଜିକରି ଆଣିବି। ଏପରି ପିତାମାତାଙ୍କୁ ସତ୍ୟବାନ କହିବାରୁ ସାବିତ୍ରୀ ବିଚାର କଲେ, ମରଣାସ୍ଥାନକୁ ବିଧାତା ପଥ ପଢ଼ାଉଛି। ଏହି ସମୟରେ ସାବିତ୍ରୀ ଶାଶୁ ଶ୍ୱଶୁରଙ୍କୁ ନମସ୍କାର ହୋଇ କହିଲେ, ମୁଁ ମଧ୍ୟ ସ୍ୱାମୀଙ୍କ ସହିତ ଯିବି। ବନରୁ ଆସିଲେ ଭୁଞ୍ଜିବି, ମନା କରନ୍ତୁ ନାହିଁ। ସାବିତ୍ରୀଙ୍କ ଏପରି ଦୃଢ଼ ବଚନ ଶୁଣି ରାଜା ରାଣୀ ସତ୍ୟବାନଙ୍କୁ ଡାକି କହିଲେ, ଆରେ ବାବୁ, ବଧୂ ତୁମ ସାଥିରେ ଯାଉଛି, ସାବଧାନରେ ଯିବେ। ଅନ୍ଧାର ନୟଣୁ ବାହାରି ଆସିବେ। ସତ୍ୟବାନ ପିତାମାତାଙ୍କଠାରୁ ଏପରି ଶୁଣି ସାବିତ୍ରୀ ସହିତ ବନକୁ ଯାତ୍ରା କଲେ। ବନରୁ ନାନା ପ୍ରକାର ଫଳ ଖୋଜି ସାବିତ୍ରୀଙ୍କ ନିକଟକୁ ଦେଇ କହିଲେ, ପ୍ରିୟ, ଏଠାରେ ବସ, ମୁଁ କାଶ। ସତ୍ୟବାନ ବୃକ୍ଷ ନିକଟକୁ ଗଲେ। ତାଙ୍କୁ ସେହି ସ୍ଥାନ ଅନ୍ଧକାର ଦିଶିଲା। ସେ
ସେହି ସ୍ଥାନରେ ବସି ପଡ଼ି କହିଲେ, ସାବିତ୍ରୀ, ମୋ ମୁଣ୍ଡ ମୋର କାହିଁକି ଘୁରାଉଛି? ମୋତେ ଅନ୍ଧକାର ଦିଶୁଛି, ମୋ ପ୍ରାଣ ବାହାରି ଗଲା ପରି ଲାଗୁଛି, ଉଠିବାକୁ ଶକ୍ତି ପାଉନାହିଁ, ମୋତେ ବଡ଼ କଷ୍ଟ ଲାଗୁଛି। ଏହା ଶୁଣି ସାବିତ୍ରୀ ବିଚାର କଲେ, ମରଣ ନିକଟ ହେଲା। ଏହା ଭାବି ସାବିତ୍ରୀ କହିଲେ, ମୁଁ ଏହି କାନି ପଣତ ବିଛାଇ ଦେଉଛି, ଏଥିରେ ଶୟନ କରନ୍ତୁ। ଏ କ୍ଷଣି ଦେହ ସୁସ୍ଥ ହେବା ସାବିତ୍ରୀଙ୍କ ଜାନୁରେ ମୁଣ୍ଡ ଦେଇ ସାବିତ୍ରୀ କହିଲେ, ମୋର ପିତାଙ୍କର ପୁତ୍ର ନାହିଁ, ପୁତ୍ର ଦାନ କର। ଯନ୍ତରାଜ ତଥାସ୍ତୁ କହି ଚାଲିଗଲେ। ସାବିତ୍ରୀ ତଥାପି ପଛରେ ଚାଲିଗଲେ। ଏହା ଦେଖି ଯନ୍ତରାଜ କହିଲେ, ହେ କନ୍ୟା, ମୁଁ ତୁମକୁ 2 ଗୋଟି ବର ପ୍ରଦାନ କରିଛି। ସ୍ୱଦେହରେ ମର୍ତ୍ତ୍ୟ ଆସି କେହି ସ୍ୱର୍ଗଧାମକୁ ଯାଇନାହାନ୍ତି, ତେଣୁ ତୁମେ ଯିବ କିପରି? ତୁମେ ସତ୍ୟବାନଙ୍କ ପ୍ରାଣ ବ୍ୟତୀତ ଆଉ ଗୋଟିଏ ବର ମାଗ। ସାବିତ୍ରୀ କହିଲେ, ମୋ ସ୍ୱାମୀଙ୍କ ଅରସରୁ ମୋର ଶତପୁତ୍ର ଜାତ ହୁଅନ୍ତୁ, ମୋତେ ଏହି ଆଜ୍ଞା କର ଯମରାଜ। ସାବିତ୍ରୀଙ୍କ ଭକ୍ତି ଭାବରେ ବିହ୍ୱଳ ହୋଇ ତଥାସ୍ତୁ କହି ସାବିତ୍ରୀଙ୍କୁ ଫେରିଯିବାକୁ କହିଲେ। ତେଣୁ ସାବିତ୍ରୀ କହିଲେ, ହେ ଦେବ, ମହତଙ୍କ କଥା ତ ଅନ୍ୟଥା ନୁହେଁ, ଆପଣ ଯେଉଁ ବର ଦେଲେ ତାହା କିପରି ଫଳିବ? ସତ୍ୟମାନଙ୍କୁ ତୁମେ ସଙ୍ଗତରେ ନେଇଯାଉଛ, ମୋର ଶତପୁତ୍ର କିପରି ହେବ? ଏହା ଶୁଣି ଯନ୍ତୁପତି ସ୍ଥିର ହୋଇଗଲେ ଓ ପରେ କହିଲେ, ହେ ସାବିତ୍ରୀ, ଧନ୍ୟ ଧନ୍ୟ ତୁମ ସତୀତ୍ୱପଣ। ତୁମେ 3 କୁଳ ଉଦ୍ଧାର କରିଲ, ମୋତେ ମଧ୍ୟ ବିନୟ ଗୁଣରେ ପରାଜିତ କଲ। ଏକଥା ତୋହର ବିଖ୍ୟାତ ହେବ, ଯୁଗ ଯୁଗାନ୍ତରେ ତୋର ନାମ ରହିବ। ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ତୋର ନାମ ସ୍ମରଣ କରି ଯେଉଁ ନାରୀ ସୁଚିତ ମନରେ ସାବିତ୍ରୀ ବ୍ରତ କରିବ, ସେହି ନାରୀ ଜନ୍ମେ ଜନ୍ମେ ସଧବା ଓ ପତିପରାୟଣା ହୋଇ ପୁତ୍ରବତୀ ଓ ଧନବତୀ ହେବ। ଅନ୍ତିମ କାଳରେ ବୈକୁଣ୍ଠ ମାସ କୃଷ୍ଣ ପକ୍ଷରେ ଅମାବାସ୍ୟା ପ୍ରବେଶ ହେଲା। ସାବିତ୍ରୀ ଲକ୍ଷ୍ମୀନାରାୟଣ ବ୍ରତ କରିବାକୁ ପ୍ରାତଃ ଉଠି ସ୍ନାନ କଲେ, ଗୃହ ଲିପ ପୋଛା କଲେ, ପାଟପତନି ପିନ୍ଧିଲେ, ମୁଗ ବତୁରାଇଲେ, ତାଳ, ନଡ଼ିଆ, ପଣସ, ଆମ୍ବ, ଆଖୁ, କଦଳୀ, କାଚ, ଅଁଳା ପତ୍ର, କଳାମାଳି, ନୂଆ ଲୁଗା ସବୁ ଆୟୋଜନ କଲେ। ଲକ୍ଷ୍ମୀନାରାୟଣ ସ୍ଥାପିଲେ, ଘିଅ ଦୀପ ଜାଳି ନିଶଙ୍କୁଳି ଦ୍ରବ୍ୟମାନ ବାଢ଼ିଲେ। ଲକ୍ଷ୍ମୀନାରାୟଣଙ୍କୁ ସ୍ମରଣ କରି ନୈବେଦ୍ୟ କଲେ। ପୂଜା ଶେଷରେ ପ୍ରସାଦ ବାଣ୍ଟିଲେ। ଶାଶୁ ଶ୍ୱଶୁର ଓ ସ୍ୱାମୀଙ୍କୁ ପ୍ରଣାମ କଲେ। ସେହିଦିନଠାରୁ ସାବିତ୍ରୀ ବ୍ରତ ବିଖ୍ୟାତ ହେଲା। ସାମ୍ରାଜ୍ୟ ପାଇ ସମସ୍ତେ ଖୁସିରେ ସୁଖରେ ରହିଲେ। ସାବିତ୍ରୀଙ୍କ ସ୍ୱାମୀ ସତ୍ୟବାନ ରାଜା ହେଲେ। ସାବିତ୍ରୀଙ୍କର 100 ପୁତ୍ର ହେଲେ। ଅତି ସୁଖେ ପୁତ୍ରଙ୍କୁ ରାଜା କରି ଅନ୍ତେ ସ୍ୱର୍ଗକୁ ଗଲେ। ଯେଉଁ ସ୍ତ୍ରୀମାନେ ଶୁଦ୍ଧ ମତିରେ ସାବିତ୍ରୀ ବ୍ରତ କରନ୍ତ, ସେମାନେ ଏହିପରି ଫଳ ଲାଭ କରନ୍ତି। ଏହି ସାବିତ୍ରୀ ବ୍ରତ କଥା ମନ ଦେଇ ଯେଉଁ ନାରୀ ଶୁଣେ, ତାହାର ସର୍ବ ଶୁଭ ହୋଇ ମନବାଞ୍ଛା ପୂର୍ଣ୍ଣ ହୁଏ। ଯୁଧିଷ୍ଠିର ଦ୍ରୌପଦୀଙ୍କୁ ଶ୍ରୀକୃଷ୍ଣ ସାବିତ୍ରୀ ବ୍ରତ କହିବାରୁ ଧର୍ମସୂତ ଯୁଧିଷ୍ଠିର ଆନନ୍ଦିତ ହୋଇ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କଲେ। ଏହି ସାବିତ୍ରୀ ବ୍ରତ ପାଳନ ସ୍ତ୍ରୀମାନଙ୍କର ଏକାନ୍ତ କର୍ତ୍ତବ୍ୟ। पूजा समाप्त हो गया।
रस्सी लगा हो गया प्रीति ना आगे पावर पकड़ लिया